କ'ଣ କରିବା ଆଜି? ସଜନା ଶାଗର ପକୁଡ଼ି। ଆଜି ସାଙ୍ଗମାନେ, ଆଜି ଏଇ ବର୍ଷା ପାଗ, କୁହୁଡ଼ା ପାଗରେ ମାଙ୍କଡ଼ ମୋ ମନ କଥା ଜାଣି ଗୋଟେ ବଡ଼ ଡାହିଟେ ଭାଙ୍ଗିଦେଲା। ତାପରେ ଆମର ଯେତେ ମାଙ୍କଡ଼ି ମାନେ ସାହିରେ ଥିଲେ, ସମସ୍ତେ ତ ମାଡ଼ି ବସିଲେ ଆଉ ଆମ୍ପୁଡ଼ି ଝାମ୍ପୁଡ଼ି ସଜନା ଶାଗ କ'ଣ, ତା ଡେମ୍ଫ ବି ରଖିଲେନି, ସବୁ ନେଇ ଆସିଲେ। ମୁଁ ବି ମଧ୍ୟ ସେଥିରୁ ଜଣେ ଥିଲି। ତାପରେ ମୋର ତ ସଜନା ଶାଗ ଶାଗରେ ଭାରି ପ୍ରିୟ, ମୁଁ ଜମା ହିଁ ରହିପାଇଲିନି। ତାପରେ ଗାଧେଇ ପାଧେଇ ଆସି ପେଟେ ଭାତ ଖାଇଦେଲି ସଜନା ଶାଗ ଖଡ଼ାରେ। ତାପରେ ମୋର ମନେ ପଡ଼ିଲା ସଜନା ଶାଗ ଫୁଲ କଥା। ମୋ ଝିଅ କହିଲା, ମାମା, ଗୋଟେ ନୂଆ ରେସିପିଟେ କରୁନ। କହିଲି, ଭାବିଲି ବସି, କହିଲି ହଁ, ଏଇ ରେସିପିଟା କଲେ ଠିକ୍ ହେବ। ମୁଁ ସାଙ୍ଗମାନେ କେବେ ବି ଏଇ ରେସିପିଟା ଟେଷ୍ଟ କରିନି କି ୟାର ଟେଷ୍ଟ ବି ଜାଣିନଥିଲି, କିନ୍ତୁ ଫାଷ୍ଟ ଟାଇମ୍ କଲି। ମୋ ପୁଅ ତ ବୋହି ବୋହିକା ଖାଇଦେଲା ସବୁ। ଆଉ ଆପଣ ଏଇ ସଜନା ଶାଗରେ ପକୁଡ଼ିଟା କରିକି ଖାଆନ୍ତୁ, ଆପଣ ଜାଣିପାରିବେ ଆର ଟେଷ୍ଟ କେମିତି। ମୋତେ ତ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ଏଇ କମେଣ୍ଟ ସେୟାର କରିକି ଜଣାନ୍ତୁ। ମୁଁ ଛାଣୁ ଛାଣୁକା ମୁଁ ଆମ କରେଇରେ, ମାନେ ଛାଣୁ ଛାଣୁକା ଆମ ଥାଳିରେ ହିଁ କିଛି ରହିଲାନି, ଏତେ ଟେଷ୍ଟ ଥିଲା ଆର। ଏଇ ସଜନା ଶାଗ ପକୁଡ଼ିରେ ଆଉ ଟିକେ ଆମ ପୁତୁରା ଘର ଚଟୁଣି, କି ଟେଷ୍ଟ! ସାଙ୍ଗମାନେ, ସତରେ ଏ ସଜନା ଶାଗର ପକୁଡ଼ିଟା ନା ଭାରି ଟେଷ୍ଟ। ଆପଣ କରିକି ଥରେ ଖାଆନ୍ତୁ, ଜାଣିପାରିବେ ଆ ଟେଷ୍ଟ କେମିତି। ଦେଖନ୍ତୁ ମୋ ଝିଅ କେମିତି ଖାଉଛି।